ସର୍ବପ୍ରଥମେ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ସମସ୍ତଙ୍କୁ। ନିହାତି ଆପଣମାନେ ସମସ୍ତେ ଭଲ ଅଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ମୁଁ ହେଉଛି ଜିନେଲ ମଣ୍ଡଳ, ସୌରା ୟୁନିଟି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। କିନ୍ତୁ ବିଶେଷ କରି ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଯେତେବେଳେ ଆପଣମାନେ ସେୟାର କରିବେ, ଅନ୍ୟମାନେ ଏ ଭିଡ଼ିଓକୁ ପାଇବେ। ସେତେବେଳେ ଆପଣମାନଙ୍କ କର୍ତ୍ତବ୍ୟ, ଯେହେତୁ ସୌରା ୟୁନିଟି ନ୍ୟୁଜ୍ ତରଫରୁ ଯେତେ ଯେଉଁ ଆପଣଙ୍କର ଫ୍ୟାମିଲିରେ ଅଛନ୍ତି, ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ନୂଆ ଭାବେ ଅଛନ୍ତି ମୋ ଚ୍ୟାନେଲରେ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂତନ ଭିଡ଼ିଓ ଯେତେବେଳେ ମୁଁ କରିବି, ଆପଣ ସର୍ବପ୍ରଥମେ ପାଇବେ। ପ୍ରଭୁ ଆପଣଙ୍କ ଆଶୀର୍ବାଦ। ଆସନ୍ତୁ ତେବେ ବିଳମ୍ବ ନ କରି ଭିଡ଼ିଓଟି ଆରମ୍ଭ କରିବା ଏବଂ ଆପଣମାନେ ଶୁଣନ୍ତୁ ଏବଂ ଦେଖନ୍ତୁ, ପ୍ରଭୁଙ୍କ ଗୌରବ ପାଇଁ ଏବଂ ଆଶୀର୍ବାଦ କାରଣ ହୁଅନ୍ତୁ। ଦେଖନ୍ତୁ ମୋର ପ୍ରିୟ ସାଥୀ, ବିଗତ ଦିନମାନଙ୍କରେ ଅନେକ କୃଷକମାନେ କାନ୍ଦୁଥିଲେ। କିନ୍ତୁ ଆଜି ଯେତେବେଳେ କୃଷକ ଦେଶର ମରୁଦଣ୍ଡ ଅଟେ, ଯଦି କୃଷକ ବିନା ଏ ଦେଶ କେବେ ଚାଲିବ ନାହିଁ, ପ୍ରଗତି ହେବ ନାହିଁ, ଷ୍ଟ୍ରଙ୍ଗ ହେବ ନାହିଁ, ଆମେ ଏହା ଜାଣିପାରୁଛୁ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟର ଜୀବନ ସାରା ପୃଥିବୀରେ ବା ଆମ ଦେଶରେ ବା ଭାରତ ବର୍ଷ ବିଷୟରେ ଯଦି କହିବା, ନିହାତି କୃଷକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କିନ୍ତୁ ଯେତେବେଳେ ଅନେକ ଦେଖ ଚାକିରି ପାଇଁ ଆନ୍ଦୋଳନ କରୁଛନ୍ତି, ରାଲି କରୁଛନ୍ତି, ଅନେକ ସେମାନଙ୍କ ଦାବି ପୂରଣ କରିବା ପାଇଁ ରାଲି କରୁଛନ୍ତି, ବସ୍ ଗାଡ଼ି ଯାହା ବି ସେମାନେ ରାଲି କରୁଛନ୍ତି, ପେଟ୍ରୋଲ ଡିଜେଲ ପାଇଁ ସେମାନେ ରାଲି କରୁଛନ୍ତି, ସମସ୍ତ ବିଷୟ ପାଇଁ ରାଲି କରୁଛନ୍ତି, ସେଥିରେ ନୋ ଅବଜେକ୍ସନ୍। କିନ୍ତୁ ଯେତେବେଳେ କୃଷକ ଯେତେବେଳେ ସେ ରାଲି କରେ, ସେମାନଙ୍କର ଦାବି ପୂରଣ କରିବା ପାଇଁ ଚାହୁଁଛନ୍ତି, ଯେପରି ସେମାନେ ଉନ୍ନତ ମାନର ଫସଲ କରିପାରିବେ ଏବଂ ସେମାନଙ୍କ ହକ୍ ଅଛି ରାଲି କରିବା ପାଇଁ। ଯଦି ସମସ୍ତଙ୍କ ସାରା ଭାରତର ଯେତେ ଯେଉଁ ପ୍ରୋଜେକ୍ଟ ଅଛି, ପ୍ରତ୍ୟେକ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ନିଜ ନିଜର ମତକୁ ପ୍ରକାଶ କରିବା ପାଇଁ, ସକ୍ସେସ୍ କରିବା ପାଇଁ ସେମାନେ ରାଲି କରୁଛନ୍ତି, ତେବେ କୃଷକର କାହିଁକି ନଥିବ? ନିହାତି ତାଙ୍କର ବି ଥିବ। କିନ୍ତୁ ଯେତେବେଳେ ସେ ରାଲି କରିବ, ଏ ଦେଶ କହିବ ଏମାନେ ଆତଙ୍କବାଦୀ, ଦେଶଦ୍ରୋହୀ। ମୋର ପ୍ରିୟ ସାଥୀ, ଏଇ କୃଷକମାନଙ୍କର ପ୍ରଗତି କିଏ ଚିନ୍ତା କରିବ? କିନ୍ତୁ କୃଷକମାନଙ୍କର ଆହାର ଆପଣ ତ ଭୋଜନ କରୁଛନ୍ତି, ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ଗୋଟିଏ ବିଷୟରେ କୃଷକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି କୃଷକ ନାହିଁ, ଦେଖନ୍ତୁ ଆଜିର ପରିସ୍ଥିତିରେ ଅନେକ ଜମି ବିଲ ଦେଖ ସେମାନେ ମାର୍କେଟ କରୁଛନ୍ତି। ମାର୍କେଟ କ'ଣ? ଲ୍ୟାଣ୍ଡ ବିଜନେସ୍ ଚାଲିଛି। ଯେଉଁ ଜାଗାରେ ଫସଲ ହେଇଥିଲା, ଧାନ ଚାଷ କରାଯାଉଥିଲା, ଫସଲ ଅମଳ କରାଯାଇଥିଲା, ସେ ସମସ୍ତ ଫସଲରେ ଦେଖନ୍ତୁ ବିକ୍ରି ହେଇଯାଉଛି। ସେଟା ଘର ଦୁଆର ବିଲ୍ଡିଂ ହେଉଛି। ଅନେକ ଜାଗା ଅଛି ବିଲ୍ଡିଂ କରିବା ପାଇଁ। କିନ୍ତୁ ଆଜି ଯେଉଁ କୃଷକମାନେ ତାଙ୍କ ସନ୍ତାନମାନଙ୍କୁ ପାଠ ପଢ଼ାଇଲେ, ସେମାନେ ଇଞ୍ଜିନିୟର କରାଇଲେ, ଡକ୍ଟର କରାଇଲେ, ଆଉ ଯାହା ବି ସେ କରିଛନ୍ତି, ସେମାନେ ଡକ୍ଟର ବନିଗଲେ, ଇଞ୍ଜିନିୟର ହେଇଗଲେ, ବଡ଼ ବଡ଼ ଲୋକ, ବିଜନେସମ୍ୟାନ୍ ହେଇଗଲେ, ଆଉ ସେମାନଙ୍କର ଜମି ଆବଶ୍ୟକ ନାହିଁ। ସେଥିପାଇଁ ସେମାନେ ବିକ୍ରୟ କରିଦେବେ ଆଉ ସେ ଜାଗାରେ ସବୁ ପ୍ଲାଟ ହେବ, ଘର ହେବ। ଲୋକ ସଂଖ୍ୟା ବଢ଼ୁଛି, ଘର ବଢ଼ୁଛି, ବିଲ୍ଡିଂ ବଢ଼ୁଛି, ରାସ୍ତାଘାଟ ବଢ଼ୁଛି, କିନ୍ତୁ ଧ୍ୟାନ ରଖନ୍ତୁ, କୃଷକ ସଂଖ୍ୟା ହ୍ରାସ ପାଇଛି। ଏ ସରକାର ଜାଣିବା କଥା, ଏ ଦେଶବାସୀ ଜାଣିବା କଥା, ଏ ପ୍ରତ୍ୟେକ ଯେଉଁ ନିଜକୁ ଜ୍ଞାନୀ ବା ବୁଦ୍ଧିଜୀବୀ ବୋଲି କହୁଛନ୍ତି, ସେମାନେ ଜାଣିବା କଥା, କୃଷକ ବିନା ପେଟରେ ଦାନା ଆସିବ ନାହିଁ। କୃଷକ ବିନା ଦେଶ ଗତି ହେଇପାରିବ ନାହିଁ। ଏହା ନିହାତି ମନୁଷ୍ୟ ଜାଣିବା ଦରକାର। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର, କୃଷକମାନଙ୍କୁ ପ୍ରତ୍ୟେକ ବିଷୟରେ ସାହାଯ୍ୟ କରିବା ଦରକାର। ଆଜି କୃଷକମାନେ ଅନେକ ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ ମୋର ପ୍ରିୟ ବନ୍ଧୁ, ଗଜପତି କୃଷକମାନେ ବହୁତ ଚିନ୍ତା କରୁଥିଲେ ଆଉ ସେମାନେ ବର୍ଷା ପାଣି ପାଇବା ପାଇଁ ସେମାନେ ପ୍ରାର୍ଥନା ବି ଲୋଡ଼ୁଥିଲେ। ଅନେକ ଯୀଶୁଙ୍କ ପ୍ରିୟ ଲୋକମାନେ ବା ତାଙ୍କ ଦାସ ଦାସୀମାନେ ଅନେକ ଫାଷ୍ଟିଂ କରୁଥିଲେ ଆଉ ସେମାନେ ପ୍ରାର୍ଥନା ବି କରୁଥିଲେ ଏବଂ ପ୍ରଭୁ ସେମାନଙ୍କ ପ୍ରାର୍ଥନା ଶୁଣିଲେ ଏବଂ ଆଜି ଗଜପତିରେ ଯଥେଷ୍ଟ ବର୍ଷା ହେଇଛି। ଓ ଅନେକ ଲୋକମାନେ ମୋତେ ବି ପ୍ରାର୍ଥନା କରିବା ପାଇଁ କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଫୋନ୍ କରିବା ପାଇଁ ବା ମୁହାଁମୁହିଁ ଯେତେବେଳେ ଦେଖାଇଥିଲା, ଯେଉଁ ମଣ୍ଡଳୀମାନଙ୍କୁ ମୁଁ ଯାଇଥିଲି, ସେମାନେ ବି ପ୍ରାର୍ଥନା ରିକ୍ୱେଷ୍ଟ କରାଗଲା ଏବଂ ସେ ମଣ୍ଡଳୀ ସ୍ପେଶାଲ ବି ପ୍ରାର୍ଥନା କରାଗଲା ଯେ ବର୍ଷା ପାଇଁ, ଯେପରି କୃଷକମାନେ ବର୍ଷା ପାଣି ପାଇବେ ଏବଂ ଫସଲ ଅମଳ ହେବ ଡିସେମ୍ବର ଆଡ଼କୁ। ନଭେମ୍ବର ଡିସେମ୍ବର ଆଡ଼କୁ। ସେଥିପାଇଁ ଡିସେମ୍ବର, ନଭେମ୍ବର ଡିସେମ୍ବର ଆଡ଼କୁ ଯେହେତୁ ଫସଲ ଅମଳ କରାଯିବ, ବର୍ତ୍ତମାନର ପରିସ୍ଥିତି ବର୍ଷା ନାହିଁ। ଯଦି ବର୍ଷା ପାଣି ନାହିଁ, ତେବେ ଧାନ ରୁଆ ହେଇପାରିବ ନାହିଁ। ତେବେ କୃଷକ କିପରି ବଞ୍ଚିବ ଏବଂ ଦେଶ କିପରି ବଞ୍ଚିବ? ଧ୍ୟାନ ଦିଅନ୍ତୁ ମୋର ପ୍ରିୟ ସାଥୀ। ଯେଉଁମାନେ ଜ୍ଞାନୀ ବା ନିଚ ଜାତି ବା ଅଶିକ୍ଷିତ, ଅନଏଜୁକେଟେଡ୍ ଯେଉଁ ବୋଲି କହୁଛନ୍ତି ଗଜପତିର, ଧ୍ୟାନ ରଖ, ଯଦି କୃଷକ ନାହିଁ, ଆପଣଙ୍କ ପେଟରେ ଦାନା ଆସିବ ନାହିଁ। ସେତେବେଳେ କୃଷକମାନଙ୍କୁ ରେସପେକ୍ଟ କରିବାକୁ ଶିଖନ୍ତୁ। କୃଷକ ହେଉଛନ୍ତି ଦେଶର ପ୍ରଥମ ସ୍ଥାନ, ଯିଏକି ଦେଶର ମେରୁଦଣ୍ଡ। ସେଥିପାଇଁ ଆପଣଙ୍କ ନିୟ ଆପଣଙ୍କର ଜୀବନରେ ହେଲା କୃଷକକୁ ଆପଣମାନେ ସମ୍ମାନ ଦେବା। ଆଉ ସରକାର ଜାଣିବା କଥା, କୃଷକମାନଙ୍କୁ ପ୍ରତ୍ୟେକ ଗୋଟି ବିଷୟରେ ସହାୟତା ଦେବା ଆବଶ୍ୟକକୁ ପୂରଣ କରିବା ଦରକାର। ମୋର ପ୍ରିୟ ସାଥୀ, କୃଷକ ବିନା ଆମ ପେଟର ଦାନା ଆସିବ ନାହିଁ। ସେଥିପାଇଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଯଥେଷ୍ଟ। ଦେଖନ୍ତୁ, ବର୍ଷା ଅଗଷ୍ଟ 15 ଦିନ ଅନେକ ଖୁସି ମହଲ କରିଥିଲେ, ସ୍ୱାଧୀନତା ପାଇବା ପାଇଁ ବହୁତ ଏନ୍ଜୟ କରୁଥିଲେ। କିନ୍ତୁ ସେହିଦିନ ଏତେ ସୁନ୍ଦର ବର୍ଷା ହେଲା। ପ୍ରଭୁ ଆମମାନଙ୍କ ପ୍ରାର୍ଥନା, ସମସ୍ତଙ୍କ ପ୍ରାର୍ଥନା ଶୁଣିଲେ ଏବଂ ଅତି ଜୋରରେ ବର୍ଷା ହେଲା। କଣ୍ଟିନ୍ୟୁ ବର୍ଷା ଲାଗିଛି ଏବଂ ସମସ୍ତ କୃଷକ ଖୁସି ଖୁସି, ହସ ଖୁସିରେ ସେମାନେ ବର୍ଷା ଜଳକୁ ନ ଭୟ ନ କରି, ନ ଡରି ସେମାନେ ଭିଜି ଭିଜି କାମ କରୁଛନ୍ତି ଏବଂ ଧାନ ଲାଗିଛି। ନିହାତି ଏମାନଙ୍କ ପ୍ରତି ପ୍ରତିପଳ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ନଭେମ୍ବର ଡିସେମ୍ବର ସେମାନେ ପ୍ରଚୁର ପ୍ରଚୁର ଭାବେ ସେମାନଙ୍କୁ ଆଶୀର୍ବାଦ କରିବ ଏବଂ ସେମାନଙ୍କର ଆଶୀର୍ବାଦ ଦ୍ୱାରା ଆମମାନ ପ୍ରତ୍ୟେକ ପେଟରେ ଦାନା ଆସିବ। ଆମେ ଖୁସି ଖୁସିରେ ଜୀବନ କାଟିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।